ରେ ଅଲୋଡା ଥିଲେ। 2024 ରେ ଲୋଡା ପଡିବେ କି? ଢେଙ୍କାନାଳ ଗଡ ବଞ୍ଚାଇବା ପାଇଁ ତଥାଗତଙ୍କ ଆବଶ୍ୟକତା ପଡିବ କି? ସରକାରଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କର ହଠାତ୍ ଆବଶ୍ୟକତା କଣ ପାଇଁ ପଡିଲା? ସଂଗଠନ ସମ୍ପାଦକ ଜାଣିଛନ୍ତି କି ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ତଥାଗତ ହିଁ ବିଜେଡି ପାଇଁ ଫିଟ୍ ନେତା। ତେବେ ରାଜଧାନୀରୁ ଢେଙ୍କାନାଳ ପର୍ଯ୍ୟନ୍ତ ବବିଙ୍କ ସହ ତଥାଗତଙ୍କ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ଶତପଥୀ ସମ୍ପାଦକୀୟ ଲେଖି ସବୁବେଳେ ସରକାରଙ୍କୁ ସମାଲୋଚନା କରନ୍ତି। ରାଜ୍ୟ ରାଜନୀତିରେ ତଥାଗତଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ସବୁବେଳେ ଲାଗି ରହେ। ତେବେ ରାଜଧାନୀର ଢେଙ୍କାନାଳ ପର୍ଯ୍ୟନ୍ତ ସାଂଗଠନିକ ସମ୍ପାଦକ ବବିଙ୍କ ସହ ତଥାଗତଙ୍କର ଏହି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ତଥାଗତ 2019 ଅଭୁଜା ଥିଲେ ନା ବିଜେଡିରୁ ଅଣଦେଖା ହୋଇଥିଲେ, ଏ ପର୍ଯ୍ୟନ୍ତ ସେହି ପ୍ରଶ୍ନର ଉତ୍ତର ତ ମିଳିନି। ହେଲେ ଦୀର୍ଘ 5 ବର୍ଷ ହେବ ରାଜ୍ୟ ରାଜନୀତିରୁ ଦୂରେଇ ରହିଥିବା ତଥାଗତ 2024 ପୁଣି ଥରେ ନିର୍ବାଚନ ଲଢିବାର ସମ୍ଭାବନା ରହିଛି। କାରଣ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ତଥାଗତ ଶତପଥୀଙ୍କ ଏହି ଫଟୋ ସମ୍ଭାବନାକୁ ସନ୍ଦେହରେ ପରିଣତ କରୁଛି। ଏହି ଫଟୋଟିରେ ବିଜେଡିର ଅନେକ ଛାମୁଆ ନେତା ଏକାଠି ବସିଥିବାର ଦେଖାଯାଉଛି। ଯାହା ଜଣାପଡିଛି, ଏହି ଫଟୋଟି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ମାଙ୍କ ଏକାଦଶ ସମୟର। ତେବେ ଏହି ଚର୍ଚ୍ଚା ମଧ୍ୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ 2019 ଅଲୋଡା ଥିବା ତଥାଗତଙ୍କୁ 2024 ଲୋଡା ପଡୁଛି କି? ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ 2024 ନିର୍ବାଚନରେ ଢେଙ୍କାନାଳକୁ ନିଜ ନିର୍ବାଚନ କ୍ଷେତ୍ର ରୂପେ ବାଛିପାରନ୍ତି। ସେଥିପାଇଁ ସେ ବାରମ୍ବାର ଢେଙ୍କାନାଳ ଗସ୍ତ କରିବା ସହ ସଂଗଠନକୁ ମଜବୁତ କରୁଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିଜେପିର ବ୍ରାଣ୍ଡ ଚେହେରା, ତେଣୁ ବର୍ତ୍ତମାନର ଢେଙ୍କାନାଳ ସାଂସଦ ମହେଶ ସାହୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଶକ୍ତିଶାଳୀ ଚେହେରାକୁ ସାମ୍ନା ନ କରିପାରନ୍ତି। ଢେଙ୍କାନାଳ ଭଳି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ମହେଶ ସାହୁଙ୍କର ସଂଗଠନ ସେଭଳି ସୁଦୃଢ଼ ଥିଲା ଭଳି ଜଣାପଡୁନାହିଁ। ତେବେ ଢେଙ୍କାନାଳ ଗଡ ବଞ୍ଚାଇବା ଆବଶ୍ୟକତା ଥିବାବେଳେ ତଥାଗତ ହିଁ ଧର୍ମେନ୍ଦ୍ରଙ୍କ ଭଳି ଶକ୍ତିଶାଳୀ ଚେହେରାକୁ ସାମ୍ନା କରିପାରିବେ। ତେବେ ମିଡିଆ ହାଉସ୍ର ମାଲିକାନା ରଖୁଥିବା ବ୍ୟକ୍ତିଙ୍କୁ ବିଜେଡି ସବୁବେଳେ ବ୍ୟବହାର କରୁଥାଏ ଏବଂ ବ୍ୟବହାର କରି ଛାଡି ଦେଇଥାଏ। ଏହାର ଉଦାହରଣ ବୈଜୟନ୍ତ ପଣ୍ଡାଙ୍କୁ କୁହାଯିବ। ତେବେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ବିଜେଡି ବ୍ୟବହାର କରୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯେହେତୁ ସବୁବେଳେ ଦଳର କଟକଣା ବାହାରେ ନିଜର ମତ ରଖି ଦଳକୁ ଅସୁବିଧାରେ ପକାଉଛନ୍ତି, ସେଥିପାଇଁ ତଥାଗତ ଶତପଥୀଙ୍କର ଆବଶ୍ୟକତା ପଡିପାରେ। ଯେହେତୁ ବିଜେଡିର ସ୍ୱତନ୍ତ୍ର ମିଡିଆ ହାଉସ୍ ହୋଇସାରିଛି, ତେବେ ବିଜେଡି ବୁଦ୍ଧି ବିଚାରି ଆବଶ୍ୟକତା ଥିବା ନେତାଙ୍କୁ ବ୍ୟବହାର କରିବାରେ ଲାଗିଛି। ତେଣୁ ଏହି ଫଟୋ ଢେଙ୍କାନାଳର ଭବିଷ୍ୟତ ରାଜନୀତି ବିଷୟରେ ଅନେକ ସମ୍ଭାବନା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।